ବଶ୍ୟ ଦାସଙ୍କର ରଚିତ କଳସା ଚଉତିଶା, ଯାହାକି ଆମର ଅତି ପ୍ରାଚୀନ ଚଉତିଶା। ଏଥିରେ ଆମର ଶିବ ପାର୍ବତୀଙ୍କ ବିବାହ ସମ୍ପର୍କରେ ବର୍ଣ୍ଣିତ। ତ ଆଜି ଆମେ ସେହି କଳସା ଚଉତିଶାକୁ ଆବୃତ୍ତି କରି ଶୁଣିବା। କହନ୍ତି କାମିନୀ ଶୁଣ ହିମନ୍ତ ଦୋଲଣି, କାହୁଁ ବରେ ବରିଲେ ତୁମ୍ଭର ପିତାମଣି। କୁଳମୂଳ ଗୋତ୍ର ଆଦି ନାହିଁ ଜଣା ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ଖୋ ଖୋ ଖାସ ସାହା ସେଣ ଫେଲୁଅଛି, ଖର ନିଶ୍ୱାସ ବୁଢ଼ାର ମଥା ଲାଗେ ଭୂଇଁ। ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଜାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଘୋଡ଼ ହାତ ଶାଣ ଫୁଲ ଗରୁଛି ନୟନ, ଗଣ୍ଡସ୍ଥଳେ ଲମ୍ବଇ ମୁଦୁରା ଦରଶନ। ଜ୍ଞାନ ଭ୍ରଷ୍ଟ ହୋଇଲାଣି ବେବଳତା ମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତଥି ଗତି। ଘର ତାର କେବଳ ଦେଶର ତଥ୍ୟ ନାହିଁ, ଘଟାଇଲା ବେହିଆଣି ଏମନ୍ତ କରାଇ। ଘଟ ଘଟ ହୋଇ ନାଳ ବହଇ ତୁଣ୍ଡର, ଘନ ଜଟା ଲଚାଇକ ବାନ୍ଧିଛି ମୁଣ୍ଡର। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଡାକିଲେ ନ ଶୁଣି ତା ବେନି କର୍ଣ୍ଣ। ନଖ ମୁଖ ଚକ୍ଷୁ ସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର। ଚର୍ମିକ ମାଡ଼ିଣ ବୁଢ଼ା ବସିଛି ମଧ୍ୟେଣ, ଚଉପାଶେ ଭିଡ଼ିଛନ୍ତି ଦେବତା ବ୍ରାହ୍ମଣ। ଚୋକରା ବୁଢ଼ାକୁ ଦେଖି ଚକିତ ହୋଇଲ, ଚିନ୍ତା ସାଗରେଣ ସଖୀ ନିଶ୍ଚୟ ବୁଡ଼ିଲୁ। ଛିନ୍ନ ଅଙ୍ଗି ଛିଣ୍ଡା ଗନ୍ଥା ଲାଗିଛି ତାର, ଛାର ପାଉଁଶ ଲୋଚାଏ ଲେପିଛି ଶରୀର। ଛନ୍ଦି ଅଛି ସର୍ପମାଳ ମୁଣ୍ଡେ ଆଭରଣ, ଛଟକେ ଭେଳକି ବୁଢ଼ା ଲଗାଇଲା ଜାଣ। ଯମମକୁ ପ୍ରାପ୍ତ ହୋଇଲୁ ଚନ୍ଦ୍ରମୁଖୀ, ଯାହା ତୋର କପାଳରେ ବେହି ଅଛି ଲେଖି। ଯୁବା କାଳେ ଯୋଉ ଯୋଗ ବୁଝିବୁ ନା ଯାହା, ଜାଣୁ ଜାଣୁ ଜଙ୍ଗମ ଗୋଟାକୁ ହେଲୁ ବାହା। ଝୁମୁ ଝୁମୁ ବାଜି ଘଣ୍ଟି ଘାଗୁଡ଼ି ଲୋଚାଏ, ଯମ କୋଣ ଅଛି କରେ ତ୍ରିଶୂଳ ଗୋଟାଏ। ଝୁଲି ହୋଇ ଝୁଙ୍କି ହୋଇ ପଡ଼ୁଛି ତୁଳାଇ, ଝିଅ କି ନାତୁଣୀ ପ୍ରାୟ ଦିଶିବୁ ଗୋ ତୁହି। ନିଶ ଟିଣ କହେ କଥା ନିକୁଟିଣ ଦାନ୍ତ, ନୂଆ ଶଇବାଣୀ ତାର ଦୁହେଁ ହୁଏ ଅନ୍ତ। ନିଶ ଦାଢ଼ି ରୁଚି ତାକୁ ନ ମିଳେ ବଣାରେ, ନିଶା କାଳେ ଯେ ଦେଖିଲେ ଭୟେ ଡରି ପାରି। ଟଳ ଟଳ ହୋଇ ଟିକେ ବସି ନ ପାରଇ, ଟାକୁଆ ଗାଳ ପାକୁଆ ଦାନ୍ତ ଆଦି ନାହିଁ। ଟକ ଟକ ହୋଇ ତାଲା ଗଇବେନି କର୍ଣ୍ଣ,
ডাকনা নির্মাখী সে অর্চিত অপাবন ଠୁଳ କରିଥିବା ଭିକ୍ଷା ମାଗିବାର ଧନ ଠକିଥିଲା ଦେବେ ବୋଲି ହିମନ୍ତରାଜନ ଠକର ସ୍ୱଭାବ ସେ ଗୋ ଲଗାଇଲା ଆଣି ଠାବେ ହେତୁ ନାଶ ଗଲା ହେମନ୍ତ ଦୋଲଣି ଡାକିଏ ବଜାଉଅଛି ଥାଳେ କଜଳୀର ଡିଙ୍ଗର ଡାଙ୍ଗୁଆ ଘିନି କରିବୁ ଗୋ ଘର ଡମ୍ବରୁ ଧରକୁ ସେବା କଲୁ ପରିମାଣି ଡିଙ୍ଗର ଦର ପାଇଲୁ ତେଳେ ଷୋଳ ପାଣି ତୋର ତ ସୁଶିକ ମାଗୋ ବଳାଇଲୁ ଚିତ୍ତ ଡୋକରା ଯୋଗିକି ମାଗୋ ହୋଇଲୁ ପ୍ରାପତ ଢମାଳ ନ କର ମୁଁ ଯେ କହୁଅଛି ସତ ଢାଳେ ହେତୁ ନାଶ ଗଲା ହେମନ୍ତ ଦୁହିତ ଅଣାଇଲା ରାଏ କାହୁଁ ବରେ କବରିଣ ଅଣ ମନୁଷ୍ୟ ଯେ ସେ ଅର୍ଜିତ ପାବନ ଅଣ ଖସାରିଲେ ମାଏ ଯିଏ ଦୁହେଁ ହୋଇ ଅଣ ଉହାଣରେ ଶୀଘ୍ରେ ଦେଖାଇଲେ ନେଇ ତୀକ୍ଷ୍ଣ ସରବର ବାଳି ବାଜିଲା ହୃଦର ତଡ଼ିତେ ପଡ଼ିଲା ଢଳି ନିଜେ ତା ମନ୍ଦର ତକ୍ଷଣେ ତୋଳି ଥଇଲେ ତାହାଙ୍କର ଦାସୀ ତୁରିତେ ମିଳିଲେ ମାଏ କତିରେ ତାସି ତାରହର କରି ମାଏ ବୋଲନ୍ତି ବଚନ ଥିର କର ମନ ମାଗୋ ନୋହେ ଅଚେତନ ଥିଲା ଏତେ କାଳେ ମୋର ଦୁଲଣା ହୋଇଣ ଧନ ଯୌବନ କାଳେ ଦେଉଛି ଜୀବନ ଦଇନି କରି କହୁଛି ଶୁଣ ମୋର ମାଏ ଦନ୍ତେ ତୀରଣ ଧରିଣ ଓଲଗଇ ପ୍ରାୟେ ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବ ଦୁଇ ନୟନରେ ମୋର ମରଣ ଦେଖିବୁ ଧରାଧରି ହୋଇ ମାଏ ଝିଅ ବୋବାଇଲେ ଧାଇ ମୁଦୁସୁଳି ମାନେ ଚହଳ ପାଇଲେ ଧାଇ ଆସି ତତକ୍ଷଣେ ମିଳିଲେ ରାଜନ ଧର୍ମ ପୁଣ୍ୟ କାଳେ କିମ୍ପା କରୁଛ ରୋଦନ ନାହିଁ କି ସଂସାର ମଧ୍ୟରେ ରାଜାର କୁମାର ନିର୍ଲଜ ବୁଢ଼ାକୁ ସୁନ୍ଦରୀ କି କଲବର ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ ନୋହିଲେ ମରିବୁ ସହସ୍ତରେ ବିଷ ଖାଇ ପଟ ଘିନି ମାଣିକ ମୁଁ କୁତା ଗୁନ୍ଥା ନାହିଁ ପୋଡ଼ୁ ପୋଡ଼ୁ ଜୀବନ ପବିତ୍ର ରାଜା ହୋଇ ପିଅର ଜନନୀ ତୁମ୍ଭ ଜୀବନ ଧିକତ ପାକୁଆ ବୁଢ଼ାକୁ ଦେଇ ଘେନି ଲୋଳବିତ ପରମାଣ ଦେଇଛନ୍ତି ହେମନ୍ତ ରାଜନ ଭାଇ କେତେ କହିବା ଗୋ ସେଠୁ ବଡ଼ ଜଣ ଫଳିଣ ଜାଣିବା ପଛେ ତାହାଙ୍କର ଗୁଣ ଭରସେ ସେବିଲେ ଗୋରା ପାଇବ କାରଣ ବିଚାର ନ କର ମାଏ ଝିଅ ଦୁହେଁ ତୁମ୍ଭେ ବିକଳ ମନରୁ ଛାଡ଼ କହୁଅଛୁ ଆମ୍ଭେ ବ୍ରହ୍ମା ବିଷ୍ଣୁ ଦେବତାଏଛନ୍ତି ତାକୁ ବେଢ଼ି ବଡ଼ ଭାଗ୍ୟବନ୍ତ ଗୋରା ପୁଣ୍ୟ ଅଛି ବଢ଼ି
ଭଲ ପଟି ଲେଖନ ଯା କରିଛି ବିଧାତା। ଭଲ ଭାଗ୍ୟବନ୍ତ ଗୋରା ଆମ୍ଭର ଦୁହିତା। ଭୋଜନର ବେଳେ ରାଣୀ ମିଳି ଡାକ ଆସି। ଭିତରେ ମୁଣୋହି ସଞ୍ଚା ଭିଆଣ କରସି। ମହାଦେଇ ମନ ବ୍ୟଥା ଛଡ଼ାଇ ରାଜନ। ମିଳିଲେ ସେ ଭଜନ ବିଭାର ଆସ୍ଥାନ। ମଙ୍ଗଳଣ କଲେ ତହିଁ ହଳଦୀ ଚନ୍ଦନ। ମଙ୍ଗଳ ମହୁରୀ ସଙ୍ଗ ବାଜେ ଘନ ଘନ। ଯୁବତୀ ସକଳ ମିଳି ହୁଳହୁଳି ଦେଲେ। ଜଗମୋହିନୀ କି ଦିବ୍ୟ ବେଶ କରାଇଲେ। ଯାଇ ଫୁଲ କନିଆର ଖୋସାରେ ଖୋସିଲେ। ଯତନେ କସ୍ତୁରୀ ଚିତା କପାଳରେ ଦେଲେ। ରତ୍ନ ଓଢ଼ିଆଣି ଚୁଡ଼ି ମଥାରେ ସିଉନ୍ତି। ରାମ ଅଭିଷେକ ଚୁଡ଼ି ନାସେ ଗଜମୋତି। ରୁଣୁ ଝୁଣୁ ବାଜୁଅଛି ପୟରେ ନୂପୁର। ରାଜୀବ ଦଳ ଲୋଚନ ରଞ୍ଜିଡ଼େ କଜ୍ୱଳ। ଲତା ବଳି ପାଟେ ପିନ୍ଧି ନିତେ ଉପରାଣ। ଲାବଣ୍ୟବତୀ ବଦନୀ ଲକ୍ଷେ ଲକ୍ଷ୍ମୀ ଗୁଣ। ଲବଣ ଚଉରା ପୂଜା ଆଣି ବଢ଼ାଇଲେ। ଲଳିତେ ମଙ୍ଗଳ ଗୀତ କାମିନୀ ଗାଇଲେ। ବ୍ରହ୍ମା ଆର୍ଯ୍ୟ ହୋଇଣ ବେଦୀରେ ବସିଲେ। ବରକୁ ସେ ଜଣ ଦଶ ବୋଲି ବସାଇଲେ। ବାସବର୍ଗ ବନ୍ଧୁ ବାକ୍ୟ ସରଳା ସୁତା। ବସିଲେ କଣ୍ଡପା ମାଡ଼ି ବାଳି ଘେନି ପିତା। ଶିରରିଣ ବାନ୍ଧିଲେ ମୁକୁଟ ପଞ୍ଚଶାଖା। ଶୋଇ ପଡ଼ି ବୁଢ଼ା ଖାସୁ ଖାସୁ ଗଲା ମୂର୍ଚ୍ଛା। ଶାଶୁ ଆଦି ସମସ୍ତେ ବୋବାଳି ଛାଡ଼ିଲେ। ସଚେତ ପାଇଲା ବୁଢ଼ା ତୋଳି ବସାଇଲେ। ସନ୍ତୋଷ ହସ୍ତ ଯୋଡ଼ିଣ କଲେଣ ଯେ ନାରୀ। ସତରିଣ ଦେବତାଏ ପଶେ ଯେଝା ପୁରୀ। ସନ୍ତୋଷିଣ ନାରୀ ମିଳି ଜୁଆ ଖେଳାଇଲେ। ସତ୍ୱରିଣ ବର କନ୍ୟା ବେଦୀରୁ ଉଠିଲେ। ସମସ୍ତେ ବସିଣ ପଞ୍ଚୁଗ୍ରାସାଦି ସାରିଲେ। ସହି ସଙ୍ଗାତୁଣୀ ମାନେ ମଧୁ ଶଯ୍ୟା କଲେ। ସୁରଙ୍ଗେଣ ବର କନ୍ୟା କରୁଛନ୍ତି ଭାବ। ଶୋଭା ପାଉଛନ୍ତି ଦୁହେଁ ରତି କାମୋଦିବ। ହିମନ୍ତର ରାଣୀ ଦେଖି ସନ୍ତୋଷ ହୋଇଲେ। ହୀନ ପର ପଞ୍ଚ ବେଶ ଯହୁଁ ପକାଇଲେ। ହୋଇଲେ ସନ୍ତୋଷ ଯେ ସକଳ ଲୋକ ଦେଖି। ହାସ୍ୟ କରୁଛନ୍ତି ସହି ସଙ୍ଗାତୁଣୀ ଦେଖି। ଛନ୍ଦି ଚଉଠି ସାରି କାଦ ଖେଳି ଗଲେ। ଛଅ ସାତ ଅଷ୍ଟ ମଙ୍ଗ ଉତ୍ସବ ସାରିଲେ। ଛଅ ସାତ ଅଷ୍ଟ ମଙ୍ଗଳା ଉତ୍ସବ ସାରିଲେ। କ୍ଷତିପତି ଠାକୁରେ ସେ କପିଳାସେ ସ୍ଥିତ। କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତ। କ୍ଷୁଦ୍ର ବୁଦ୍ଧି ବଛା ଦାସ କଳସା ପଢ଼ନ୍ତି। କ୍ଷିତିପତି ଠାକୁର ଯେ କପିଳାସେ ସ୍ଥିତି। କ୍ଷୁଦ୍ର ବୁଦ୍ଧି ବଛା ଦାସ କଳସା ପଢ଼ନ୍ତି।